ବିଶ୍ୱରେ କରୋନା ଭାଇରସକୁ ନେଇ ସବୁ ଚିନ୍ତାରେ। କେଉଁ ଦେଶରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗୁଛି ତ କେଉଁଠାରେ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଭାରତରେ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କରୋନା ଭାଇରସ ସଂକ୍ରମିତ ନ ହେବା ସହ କିପରି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା କିପରି କାର୍ଯ୍ୟକାରୀ ହୋଇପାରିବ ସେଥିନେଇ ଆଜି ଗଜପତି ଜିଲ୍ଲାପାଳ ଅନୁପମ ସାଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ସମେତ ଚିକିତ୍ସାଳୟର ଅଧିକାରୀମାନେ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଏହି ସଂକ୍ରମିତ କରୋନା ଭାଇରସର ମୁକାବିଲା ପ୍ରସ୍ତୁତି ସମ୍ପର୍କୀୟ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ନିର୍ଦ୍ଦେଶନାମାନୁଯାୟୀ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଜିମ୍ ମଲ୍ ଭଳି ଯେଉଁଠାରେ ଜନସମାଗମ ରହୁଛି ସେହି ଅନୁଷ୍ଠାନଗୁଡ଼ିକ ଚଳିତ ମାସ 31 ତାରିଖ ଯାଏ ବନ୍ଦ ରଖିବାକୁ ଆଦେଶ ଦିଆଯାଇଥିଲା। ଏଥିସହ ଏହି କରୋନା ସଚେତନତା ସହ ସଂକ୍ରମିତ କିମ୍ବା ସନ୍ଦିଗ୍ଧ ଲୋକଙ୍କୁ ଉଚିତ ଚିକିତ୍ସା ସେବା ଦେବା ପାଇଁ ଆଲୋଚନା କରାଯାଇଥିଲା। ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି, ଆଉ ସେହି ରିଗାର୍ଡିଂ ଗୋଟେ ରେଗୁଲେସନ ମଧ୍ୟ ଆମକୁ ଆସିଛି, ଆଉ ୟୁ ହାଭ୍ ଗଟ୍ ଗାଇଡ୍ଲାଇନ୍ ଆଣ୍ଡ ଷ୍ଟ୍ରିକ୍ଚର୍ସ ଟୁ ଫଲୋ, କ'ଣ କରାଯିବ କ'ଣ କରାଯିବ, କେମିତି ମାସ୍ କମ୍ୟୁନିକେସନକୁ ଆଭଏଡ୍ କରାଯିବ, ଆଉ ସ୍କୁଲ କଲେଜ ମଧ୍ୟ କ୍ଲୋଜର୍ ପାଇଁ ଇନ୍ଷ୍ଟ୍ରକ୍ସନ୍ ଆସିଛି, ତାକୁ କେମିତି ଫଲୋ କରାଯିବ। ଟୁଡେ ୱି ହ୍ୟାଡ୍ ଏ ପ୍ରିପାରେଟରୀ ମିଟିଂ ୱିଥ୍ ଅଲ୍ ଡିପାର୍ଟମେଣ୍ଟ କି ଯାହା ବି ଇନ୍ଷ୍ଟ୍ରକ୍ସନ୍ ଆସିଛି ସେଇଟା କେମିତି ଫଲୋ କରାଯିବ, ଏବଂ ଏଇଟା ଯେମିତି ଆୱେର୍ନେସ୍ ମଧ୍ୟ କେମିତି କରାଯିବ ଲୋକମାନଙ୍କ ମଧ୍ୟରେ, ପ୍ୟାନିକ୍ ନ କରିବା ପାଇଁ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ଏବଂ ୱିଲ୍ ଟ୍ରାଇ କି ଏଇଟା କେମିତି ଲୋକ ପ୍ୟାନିକ୍ କରିବେ ଏବଂ ଏଇଟା କେମିତି ପ୍ରପର୍ କଣ୍ଟ୍ରୋଲ୍ ହୋଇପାରିବ। ପାର୍ଲାକେମୁଣ୍ଡି ହେଲା ଏବଂ ସତୀଟା ସିଏସ୍ସିରେ ଆମର ଗୋଟେ ରୁମ୍ ଆଇସୋଲେସନ୍ ରୁମ୍ କରାହେଇଛି, ଏବଂ ଏସେନ୍ସିଆଲ୍ ମେଡିସିନ୍ ଏବଂ ଯାହା ବି ଆମର ଇକ୍ୱିପମେଣ୍ଟ ଦରକାର ତାକୁ ମଧ୍ୟ ଷ୍ଟେସନ୍ କରାହେଇଛି, ସୋ ଦ୍ୟାଟ୍ ଯେତେବେଳେ କ୍ୱାରେଣ୍ଟାଇନ୍ କରିବାକୁ ଦରକାର ପଡ଼ିବ, ଟ୍ରିଟମେଣ୍ଟ କରିବାକୁ ଦରକାର ପଡ଼ିବ, ପେସେଣ୍ଟ ସବୁ କେୟାର। ଏକେ 14 ଟିଭି ରିପୋର୍ଟିଂ ପାରାଳାକେମୁଣ୍ଡି।